ମନ୍ଦିର ଶ୍ରୀମନ୍ଦିର ଧାରାବାହିକର କାମ ଚାଲିଥିଲା, ସେତେବେଳେ ଦେବୀଦତ୍ତ ମହାନ୍ତିଙ୍କ ସହିତ ଦେଖା ହେଲା ଏବଂ ସିଏ ହଠାତ୍ ମୋତେ ପଚାରିଲେ, ଏଭଳି ପୁରୀର ଏକ କାହାଣୀ ଅଛି, ତାକୁ କିଏ ଲେଖିଛି ଆପଣ ଜାଣିଛନ୍ତି କି? ମୁଁ କହିଲି, ଏଇ କାହାଣୀଟି ମୁଁ ନିଜେ ଲେଖିଛି। ଏବଂ ତାପରେ ବିସ୍ତାରିତ ଭାବେ ତେଣୁ କାହାଣୀଟି କହିବା ପରେ ଆମେ ରଞ୍ଜନ ସରପତିଙ୍କ ସହିତ ଆଲୋଚନା କଲୁ ଏବଂ ନିଷ୍ପତ୍ତି ନିଆଗଲା ଯେ ଚଳଚ୍ଚିତ୍ରଟି ହବ। ଦୀର୍ଘ ବର୍ଷେ ଧରି ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଉପରେ କାମ କରିସାରିବା ପରେ ଶେଷ ରୂପ ଏହାର ପହଞ୍ଚିଲା ଏବଂ ତିନି ଜଣ ଚିତ୍ରନାଟ୍ୟ ଲେଖକ ଏହାକୁ ସମ୍ପୂର୍ଣ୍ଣ ରୂପ ଦେଲେ। ପ୍ରେମ ଗୋଟେ ବହୁତ ବଡ଼ ମାୟା, ସେଇ ମାୟାରେ ଜଣେ ହୁଏତ ସନ୍ତ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କର ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ। ଓଡ଼ିଶାରେ ବିଭିନ୍ନ ସଂସ୍କୃତି ଏବଂ ବିଭିନ୍ନ ପରମ୍ପରା ରହିଛି, ଏହି ପରମ୍ପରାକୁ ନେଇ ବିଭିନ୍ନ କାହାଣୀ ମଧ୍ୟ ସୃଷ୍ଟି ହେଇଛି। ମୁଁ ଯେଉଁ ପୁଷ୍କରା ପୂଜାର କଥା କହୁଛି, ଏଭଳି ପ୍ରଥା ପୁରୀ ଛାଡ଼ି ଅନ୍ୟ ବିଭିନ୍ନ ସ୍ଥାନରେ ଥାଇପାରେ ଏବଂ ବିଭିନ୍ନ ଲେଖକ ମଧ୍ୟ ଏହା ଉପରେ ଲେଖିଥାଇପାରନ୍ତି। କିନ୍ତୁ ଗୋଟିଏ ଚରିତ୍ର ପଛରେ ବୁଲି ବୁଲି ମୁଁ ଯେଉଁ କାହାଣୀଟି ସଂଗ୍ରହ କଲି, ସେ କାହାଣୀଟି ହେଉଛି ନାଦବିନ୍ଦୁ ଉପନ୍ୟାସ ଏବଂ ଯାହାର ମୂଳ ଚରିତ୍ର ଥିଲା ଭୈରବ। ନାଦ ଏବଂ ବିନ୍ଦୁର ଯୁଗନ୍ନଥ ମିଳନକୁ ନାଦବିନ୍ଦୁ ବୋଲି କୁହାଯାଏ। ଏହା ଶରୀର ତତ୍ତ୍ୱର ଏକ ଅଂଶ ବିଶେଷ, ପୁଷ୍କରାର ମୁଖ୍ୟ ଏବଂ ପୁଷ୍କରା ଜୀବନର ଶେଷ ପରିଣତିକୁ ନେଇ ମୁଁ ନାଦବିନ୍ଦୁର ନାମକରଣ କରିଥିଲି। ତେଣୁ ପୁଷ୍କର ଦୋଷର ଯିଏ ବାହକ, ପୁଷ୍କର ଦୋଷକୁ ଯିଏ କାନ୍ଧରେ ବୋହି ଆଣେ, ତାହାର ନାମଟି ହେଉଛି ପୁଷ୍କରା। ଏବଂ ସେହି ହିସାବରେ ଆମେ ଏ ଚଳଚ୍ଚିତ୍ରର ନାମକରଣ କରିଛୁ ଯେ ଯେଉଁ ବ୍ୟକ୍ତି ବିଭିନ୍ନ ପରିବାର ଭିତରେ ପୁଷ୍କର ପୂଜା ଭିତରେ ସାମିଲ ହୁଏ ଏବଂ ସେ ପରିବାରର ପୁଷ୍କର ଦୋଷକୁ ନିଜ ସହିତ ନେଇ ଆସେ, ସେହି ବ୍ୟକ୍ତିର ନାମ ପୁଷ୍କର। ମୋର ନାଦବିନ୍ଦୁ ଉପନ୍ୟାସର ପୃଷ୍ଠଭୂମି ବ୍ୟାପକ, କିନ୍ତୁ ଯେତେବେଳେ ପୁଷ୍କରା ଚଳଚ୍ଚିତ୍ର ନିର୍ମାଣ କରାଯିବାର ସ୍ଥିର କରାଗଲା, ଆମେ କେବଳ ତାର ମୁଖ୍ୟ ନାୟକ ନୀଳକଣ୍ଠର ଜୀବନ ଏବଂ ନୀଳକଣ୍ଠର ପରିଣତିକୁ ନେଇ ଏହି ଚଳଚ୍ଚିତ୍ରର ପରିକଳ୍ପନା କରିଥିଲୁ। ଉପନ୍ୟାସ ହିସାବରେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା, କିନ୍ତୁ ତାର ମୁଖ୍ୟ କାହାଣୀଟିକୁ ନେଇ ଯେତେବେଳେ ଚଳଚ୍ଚିତ୍ର ପ୍ରସ୍ତୁତ କରାଗଲା, ଯେଉଁ ଯେଉଁ ଉପାଦାନମାନ ମୋର ଉପନ୍ୟାସରେ ଥିଲା, ସେ ସମସ୍ତ ଉପାଦାନକୁ ଚଳଚ୍ଚିତ୍ରରେ ଯଥାସମ୍ଭବ ରଖିବାର ଚେଷ୍ଟା କରାଯାଇଛି। ଏହା ଦର୍ଶକଙ୍କର ମନୋରଞ୍ଜନ କରିପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ବଞ୍ଚିଥିଲା ଯାଏ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କ'ଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସଂସ୍କୃତି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନଜୀବନ, ପରମ୍ପରା ଏବଂ ଲୋକଜୀବନକୁ ସେମାନେ ଅନୁଭବ କରିବେ, ସେହି ଲୋକଜୀବନକୁ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଏବଂ ସମଗ୍ର ପୁରୀର ବିଶାଳ ପୃଷ୍ଠଭୂମି ଉପରେ ପୁଷ୍କରାର ଗତିବିଧିକୁ, ପୁଷ୍କରାର ଜୀବନଶୈଳୀକୁ ଦର୍ଶକମାନେ ନିଶ୍ଚୟ ଅନୁଭବ କରିବେ। ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା। ପୁଷ୍କରାର କାହାଣୀ ଜଗନ୍ନାଥ ଧର୍ମ ସଂସ୍କୃତି ଉପରେ ପର୍ଯ୍ୟବେସିତ ନୁହେଁ, ବା କୌଣସି ପରମ୍ପରା ବା ବ୍ରାହ୍ମଣମାନଙ୍କର କୌଳିକ ବୃତ୍ତି ଉପରେ ପର୍ଯ୍ୟବେସିତ ନୁହେଁ। ଓଡ଼ିଶାରେ ଥିବା ଏକ ବିରଳ ପରମ୍ପରା ଯାହା ପୁଷ୍କରା ପୂଜା ନାମରେ ପରିଚିତ, ସେହିଭଳି ଏକ ଚରିତ୍ରର ଜୀବନରେ ଘଟୁଥିବା ଘଟଣା ଏବଂ ତାର ପରିଣତି, ସେ ଚରିତ୍ରର ପରିଣତି ଉପରେ ଏକ ଗଳ୍ପ ରଚନା କରିବାର ପ୍ରଚେଷ୍ଟା କରାଯାଇଛି ଏବଂ ସେହି ଗଳ୍ପକୁ ଚଳଚ୍ଚିତ୍ର ରୂପ ଦିଆଯାଇଛି। ଆରେ ଟମକ ପାଇଣ ପାରା ଉଡ଼ିଣ ଯିବ, ମନ ଉଡ଼ିଣ ଯିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ରେ ମନ ପୁରୁଣା ହେବ।